ଜୟ ଜଗନ୍ନାଥ ସାଙ୍ଗମାନେ। ଭିଡ଼ିଓଟି ମୋର ସୁଦଶା ବ୍ରତ ଦିନର ଭିଡ଼ିଓ। ଏଡ଼ିଟିଂ କରିକି ଛାଡ଼ିଲା ଟିକେ ଲେଟ୍ ହେଇଗଲା, ସେଥିପାଇଁ ସରି। ମୁଁ ବ୍ରତ ପୂର୍ବ ଦିନ କିଛି ସଜାଡ଼ି ସଜାଡ଼ି କରିକି ରଖିଦେଇଥିଲି। ତା ପରଦିନ ସକାଳୁ ଗାଧୋଇ ଠାକୁର ବସେଇ ଦେଇଥିଲି। ଠାକୁର ବସେଇ ସାରିକି ଛେନାଗୁଡ଼ରେ ମୁଁ ଠାକୁରଙ୍କୁ ବସେଇ ଦେଇଥିଲି। ତାପରେ ବସେଇ ସାରିଲା ପରେ ପୁଣି ଫଳମୂଳ ଭୋଗ ହେବ, ପିଠା ଭୋଗ ହେବା ପାଇଁ ଫଳମୂଳ ସବୁ ଧୋଇକି ତାକୁ ସବୁ ରଖିଦେଇଥିଲି। ତାପରେ ପିଠା କରିବା ପାଇଁ 10 ରକମ ପୁର ତାକୁ ବି ରଖିଥିଲି, 10 ରକମ ଫଳ ତାକୁ ବି ରଖିଥିଲି ଧୋଇକି। ତାପରେ ଟିକେ ଉପରେ ଲୁଗାପଟା ପକାଇ ଦେଇ ଆସିକି ମୁଁ ଭଜା ଟିକେ ଭାଜି ଦେଇଥିଲି, ଯାଇକି ପୁଅ ଝିଅ ଖାଇବେ, ସ୍କୁଲ ଯିବେ ଆଉ ଭାଇ ଖାଇବେ, ସେଥିପାଇଁ ସମସ୍ତଙ୍କ ପାଇଁ ଟିକେ ଭଜା ଭାଜି ଦେଇଥିଲି। ଆଉ ତାପରେ ଗ୍ୟାସ୍ଟି ପୋଛାପୋଛି ସାରି ଦେଇକି ମୁଁ ଠାକୁରଙ୍କ ପାଇଁ ପିଠା ତିଆରି କରିଥିଲି। ଭୋଗ ପିଠା କରିକି ରଖି ସାରିଲା ପରେ ମୁଁ ବହି ପଢ଼ିଥିଲି। ବହି ପଢ଼ା ସରିଲା ପରେ ଭିଡ଼ିଓ ବନେଇବା ପାଇଁ କେହି ନାହାନ୍ତି ମୋବାଇଲ୍ ଧରି ଭିଡ଼ିଓ ଟିକେ ବନେଇବା ପାଇଁ, ସେଥିପାଇଁ ମୁଁ ଗୋଟେ ସାଇଡ଼୍ରେ ଥୋଇକି ମୁଁ ଭିଡ଼ିଓ ବନାଏ। ଆଉ ବ୍ରତ କରିବାରେ ମୋର 4-5 ବର୍ଷ ପାଖାପାଖି ହେଇଗଲାଣି। ବ୍ରତରେ ମୁଁ ମୋ ବାପ ଘରେ ବୋଉ କରେ, ମୁଁ ଦେଖିଥିନି। ଆଉ ତାପରଠୁ ମୁଁ ଆଙ୍କ ଘରେ ଶାଶୁଘରକୁ ଆସିଲା ପରେ ଆଙ୍କର ବ୍ରତ ନଥିଲା। ତାପରେ ମୁଁ ଏଠି ବ୍ରତ କଲି। କରିସାରିଲା ପରେ ଯେମିତି ମୁଁ ଶିଖିଛି, ଯେ ଟାଇପ୍ର ମୋତେ ଆସେ ଆଉ ଯେମିତି ବି ମୋ ବୋଉ କରେ, ସେଇ ଟାଇପ୍ର ମୁଁ ଦେଖି ସେଇ ଟାଇପ୍ର କରିଛି। ଯାହା ବି ଛାଡ଼ିଥିମି ମୋତେ କମେଣ୍ଟରେ ଜଣେଇଦେବେ। ଆଉ ଏକୁଟିଆ ଘର କାମ ଆଉ ଏପଟେ ଠାକୁର କାମ, ଛୁଆଙ୍କ କାମ, ଏସବୁ ମୁଁ ଯେଉଁଠି ଭୁଲ ବି ହେଇଥିବ ମୋତେ ପ୍ଲିଜ୍ ଜଣେଇବେ। ତାପରେ ଠାକୁରଙ୍କୁ ବନ୍ଦାପନା କରିଦେଇଥିଲି ଧୂପ ଦୀପ କର୍ପୂର ଆଳତିରେ। ବନ୍ଦେଇ ସାରିକି ମୁଁ ସୂର୍ଯ୍ୟ ଦେବତାଙ୍କୁ ଟିକେ ଜଳ ଜଳ କରିକି ବନ୍ଦେଇକି ଆସିଥିଲି। ବନ୍ଦେଇ ସାରିଲା ପରେ ମୁଁ ବ୍ରତ ପିନ୍ଧି ଭୋଗ ଟିକେ ପାଇ ବ୍ରତ ଭାଙ୍ଗିଥିଲି। ସେତେବେଳେ ଗୋଟେ ପାର୍ସଲ୍ ଆସି ପହଞ୍ଚି ଯାଇଥିଲା। ପାର୍ସଲ୍ଟିରେ କ'ଣ ଅଛି ମୁଁ ନେକ୍ସଟ ବ୍ଲଗ୍ରେ ଦେଖେଇମି। ମୋତେ ସୁଦଶା ବ୍ରତ ଦିନର ଭିଡ଼ିଓଟା ଏମିତି ଟାଇପ୍ର ଥିଲା। କେମିତି ଲାଗିଲା ମୋତେ କମେଣ୍ଟରେ ଜଣେଇବେ।